ହାଏ ପିଲାମାନେ, ପିଲାମାନେ, ଆସ ଆଜି ଆମେ ଆନିମଲ୍ସ ବିଷୟରେ ଜାଣିବା। ଆନିମଲ୍ସ କେତେ ପ୍ରକାରର? ଦୁଇ ପ୍ରକାରର। ଫାଷ୍ଟ ଡୋମେଷ୍ଟିକ୍ ଆନିମଲ୍ସ ଆଣ୍ଡ ସେକେଣ୍ଡରେ wild animals. First domestic animals ବା ଗୃହପାଳିତ ପଶୁ ଗୁଡ଼ିକ ବିଷୟରେ ଆମେ ଜାଣିବା ଆଉ ତାଙ୍କ ନାମ ଜାଣିବା। ୱାନ୍ରେ ଆସିଲା କାଓ, ସି ଓ ଡବ୍ଲୁ, କାଓ। କାଓ ମାନେ ଗାଈ। ଗାଈକୁ ଆମର ହିନ୍ଦୁ ଧର୍ମରେ ଗୋମାତା ରୂପରେ ଆମେ ପୂଜା କରିଥାଉ। ଆଉ କ'ଣ ନା ଗାଈଠାରୁ ଆମେ କ୍ଷୀର ପାଇଥାଉ ଆଉ କ୍ଷୀର ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ। ତୁମେମାନେ ଜାଣିଥିବ ଆଉ ତୁମେମାନେ ମଧ୍ୟ କ୍ଷୀର ପିଇବ, କ୍ଷୀର ପିଇବା ଉଚିତ। ଆଉ ଗାଈ ଆମର ଘାସ, ନଡ଼ା, ପତ୍ର ଇତ୍ୟାଦି ଖାଦ୍ୟ ଖାଇଥାଏ। ଟୁରେ ଆସିଲା hamster, H A M S T E R, hamster. Hamster ମାନେ ମୂଷା ଜାତୀୟ ଏକ ପ୍ରାଣୀ ବା ମୂଷା ପରି ଦେଖାଯାଉଥିବା ଏକ ପ୍ରାଣୀ। ଏ ପ୍ରାଣୀ ମଧ୍ୟ ଆମ ଘରେ ରହିଥାଏ। ଥ୍ରୀରେ ଆସିଲା ଆମର ରାବିଟ୍, ଆର୍ ଏ ବି ଭି I T, rabbit. Rabbit ମାନେ ଠେକୁଆ। ଠେକୁଆ ଆମର ଘରେ ରୁହେ, ତୁମେମାନେ ଦେଖିଥିବ। ଠେକୁଆ ମାନେ କେତେ କ୍ୟୁଟି, କେତେ ସୁନ୍ଦର ଅଟନ୍ତି। ସେମାନେ ମଧ୍ୟ ଘାସ, କଅଁଳିଆ ପତ୍ର ଇତ୍ୟାଦି ସବୁ ଖାଆନ୍ତି। ଫୋର୍ରେ ଆସିଲା ଡଗ୍, ଡି ଓ ଜି, ଡଗ୍। ଡଗ୍ ମାନେ କୁକୁର। କୁକୁର ଆମର ଘର ଜଗିଥାଏ। ସେ ଅତ୍ୟନ୍ତ ବିଶ୍ୱସ୍ତ ପ୍ରାଣୀ ଅଟେ। କୁକୁର ଆମର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ଅଟେ। କୁକୁର ମଧ୍ୟ ମଣିଷମାନେ ଯେଉଁ ଖାଦ୍ୟ ଖାଆନ୍ତି, ଆମିଷ ହେଉ ନିରାମିଷ ହେଉ, କୁକୁରମାନେ ସେଇ ଖାଦ୍ୟ ଖାଆନ୍ତି। ସେମାନେ ଆମର ଘର ଚୋର ଜଗିଥାନ୍ତି। ଫାଇଭରେ ଆସିଲା ଗୋଟ୍, ଜି ଓ ଏ ଟି, ଗୋଟ୍। ଗୋଟ୍ ମାନେ ଛେଳି। ଛେଳି ଆମର ଗାଁ ଗହଳିରେ ଲୋକମାନେ ଘରେ ଘରେ ରଖିଥାନ୍ତି। ତୁମେମାନେ ପିଲା ଦେଖିଥିବେ, ଛେଳିମାନେ ଆମର ଘାସ, ନଡ଼ା, ପତ୍ର ଇତ୍ୟାଦି ସବୁ ଖାଆନ୍ତି। ସିକ୍ସରେ ଆସିଲା squirrel, S Q U I R R E L, squirrel. Squirrel ମାନେ ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ଆମର ଛୋଟ ଜୀବଟିଏ ହେଲେ ମଧ୍ୟ ସେ ଶ୍ରୀରାମଚନ୍ଦ୍ରକୁ ଲଙ୍କା ଯିବାରେ ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲା। ସେ ଗୁଣ୍ଡୁଚି ମୂଷା ଆମର ଧାନ, ଚାଉଳ, ମୁଗ ଆଦି ଖାଇଥାଏ। ଗୁଣ୍ଡୁଚି ମୂଷା କେତେ ଛୋଟ ଜୀବଟିଏ ହେଲେ ତା ଲାଞ୍ଜ ବି ବହୁତ ଲମ୍ବା, ସେ ମୂଷା ଭଳି ବି ଦେଖାଯାଇଥାଏ। ସେଭେନରେ ଆସିଲା ହର୍ସ, ଏଚ୍ ଓ ଆର୍ ଏସ୍ ଇ, ହର୍ସ। ହର୍ସ ମାନେ ଘୋଡ଼ା। ଘୋଡ଼ା ଆମେ ଘରେ ରଖିଥାଉ। ଘୋଡ଼ା ସାହାଯ୍ୟରେ ଆମେ ଗୋଟେ ଜାଗାରୁ ଆଉ ଅନ୍ୟ ଜାଗାକୁ ଯାଇଥାଉ। ଘୋଡ଼ା ସାହାଯ୍ୟରେ ମଧ୍ୟ ଆମେ, ଘୋଡ଼ା ଗାଡ଼ି ସାହାଯ୍ୟରେ ଆମେ ଜିନିଷପତ୍ର ନେବା ଆଣିବା କରିଥାଉ। ଘୋଡ଼ାମାନେ ମଧ୍ୟ ଘାସ, ନଡ଼ା, ପତ୍ର ଇତ୍ୟାଦି ଖାଦ୍ୟ ଖାଇଥାନ୍ତି। ଏଇଟ୍ରେ ଆସିଲା ମଙ୍କି, ଏମ୍ ଓ ଏନ୍ କେ ଇ ୱାଇ, ମଙ୍କି। ମଙ୍କି ମାନେ ମାଙ୍କଡ଼। ମାଙ୍କଡ଼ମାନଙ୍କୁ ଆମର ମନୁଷ୍ୟମାନଙ୍କର ପୂର୍ବଜ ବୋଲି ମନାଯାଇଥାଏ। ସେମାନେ ମଧ୍ୟ ମନୁଷ୍ୟ ପରି କାର୍ଯ୍ୟ କରନ୍ତି, ମନୁଷ୍ୟ ପରି ବି ବୁଦ୍ଧିଆ ଅଟନ୍ତି। ମାଙ୍କଡ଼ମାନେ ଫଳମୂଳ ଗଛର କୁନି କୁନି ପତ୍ର ଆଦି ଖାଦ୍ୟ ଖାଇଥାନ୍ତି। ନାଇନରେ ଆସିଲା ox, O X, ox. Ox ମାନେ ବଳଦ। ବଳଦମାନେ ଆମର ଗାଈ ପରି ଘରେ ରୁହନ୍ତି। ବଳଦମାନେ ଚାଷୀକୁ ଚାଷ କାର୍ଯ୍ୟରେ ସାହାଯ୍ୟ କରନ୍ତି। ସେମାନେ ମଧ୍ୟ ନଡ଼ା, ପତ୍ର, ଛଣ ଆଦି, ଘାସ ଆଦି ଖାଦ୍ୟ ଖାଇଥାନ୍ତି। 10ରେ ଆସିଲା ଆମର donkey, D O N K E Y, donkey. Donkey ମାନେ ଗଧ। ଗଧ ମାନେ ଆମର ଜିନିଷପତ୍ର ନେବାରେ ସାହାଯ୍ୟ କରନ୍ତି। ସେମାନେ ମଧ୍ୟ ଘାସ, ପତ୍ର, ନଡ଼ା ଆଦି ଖାଦ୍ୟ ଖାଇଥାନ୍ତି। 11ରେ ଆସିଲା ଆମର cat, C A T, cat. Cat ମାନେ ବିଲେଇ। ବିଲେଇ ମାନେ ଆମର ଘରେ ରହିଥାନ୍ତି। ସେମାନେ ମଧ୍ୟ ବହୁତ ପୋଷା ମାନି ଥାନ୍ତି। ଆମେମାନେ ଯେଉଁ ଖାଦ୍ୟ ଖାଉ, ଆମିଷ ନିରାମିଷ, ସେ ଖାଦ୍ୟ ସେମାନେ ଖାଇଥାନ୍ତି। 12ରେ ଆସିଲା buffalo, B U F F A L O, buffalo. Buffalo ମାନେ ମଇଁଷି। ମଇଁଷିକୁ ଆମେ ମଧ୍ୟ ଗାଈ ପରି ଘରେ ରଖିଥାଉ। ମଇଁଷିମାନେ ମଧ୍ୟ କ୍ଷୀର ଦେଇଥାନ୍ତି। ସେ କ୍ଷୀରକୁ ଆମେମାନେ ପିଇଥାଉ। ମଇଁଷିମାନେ ବି ଘାସ, ନଡ଼ା, ପତ୍ର ଆଦି ଖାଦ୍ୟ ଖାଇଥାନ୍ତି। Thank you.